ଆମର ଯେଉଁ ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି ତା'ର ଗେଜେଟ୍ ନୋଟିଫିକେସନ୍ ହେଇଛି। ସେଇ ନୋଟିଫିକେସନ୍ ଅନୁସାରେ ଆମେ ଯେଉଁ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ମ୍ୟୁନିସିପାଲିଟି ହଉ ବା NSE ହଉ ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହଉ ସେଠି ଯେଉଁମାନେ କାଉନସିଲର୍ ବା କର୍ପୋରେଟର୍ ଲଢ଼ିବେ ତା'ର ରିଜର୍ଭେସନ୍ ଟୋଟାଲ୍ ରିଜର୍ଭେସନ୍ 50% ଭିତରେ ରହିବ ଏବଂ OBC ରିଜର୍ଭେସନ୍ 27% ଭିତରେ ରହିବ ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଯେତିକି ଯେତିକି ପପୁଲେସନ୍ ରହିଛି ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ ଏବଂ ସେଇ ଅନୁସାରେ ଆମେ ନିର୍ବାଚନକୁ ଯିବୁ। ଦେଖନ୍ତୁ ବିରୋଧୀ ଦଳ ଆମେ 6 ମାସ ତଳେ ଯଦି କୌଣସି କାମ କରିଥିଲୁ ବିରୋଧୀ ଦଳ କହିଥିଲେ ନିର୍ବାଚନକୁ ରଖିକି କାମ କରାଯାଉଛି। ବର୍ଷେ ତଳେ ଯାହା କାମ କରିଥିଲୁ ସେତେବେଳେ ବି ବିରୋଧୀ ଦଳ କହିଥିଲେ କି ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ବିରୋଧୀ ଦଳ ଯାହା କହୁଛି କହୁ, ଆମେ ଲୋକମାନଙ୍କ ପାଇଁ କାମ କରୁଛୁ ଆଉ କାମ କରି ଚାଲିଥିବୁ। ଦେଖନ୍ତୁ 2.5-3 ବର୍ଷ ଧରିକି ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରେ ପୌର ନିର୍ବାଚନକୁ ବନ୍ଦ କରି ସରକାର ରଖିଛନ୍ତି। କେବଳ କିଛି କୌଣସି ବି କାରଣ ନାହିଁ, କୌଣସି ଦୈବୀ ଦୁର୍ବିପାକ ନାହିଁ, କୌଣସି ଅସୁବିଧା ନାହିଁ, ଅରାଜକତା ନାହିଁ, କିନ୍ତୁ ସରକାର ତାକୁ ବନ୍ଦ କରି ରଖିଛନ୍ତି। ବାସ୍ତବ ଚିତ୍ରଟି ହେଉଛି ସରକାର ନିର୍ବାଚନକୁ ଡରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲା ସେତେବେଳେ ଯେତେବେଳେ ମାନ୍ୟବର ନ୍ୟାୟାଳୟ ନୋଟିସ୍ ଦେଲେ ଏବଂ ଉତ୍ତର ମାଗିଲେ ରାଜ୍ୟ ସରକାର କାହିଁକି ବନ୍ଦ କରିକି ରଖିଛନ୍ତି, ରାଜ୍ୟ ସରକାର ଆଜି ତାଙ୍କର ଗୋଟେ ଛଦ୍ମ ତତ୍ପରତା ଏଥିରେ ଦେଖାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଆମେ ଚାହୁଁଛୁ ସାଧାରଣ ଲୋକ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ତାକୁ ପାଆନ୍ତୁ ଏବଂ ପୌର ନିର୍ବାଚନ ନହୋଇଥିବା କାରଣରୁ ନିର୍ବାଚନ ଅଣନିର୍ବାଚିତ ସମିତି ଗୁଡ଼ିକ ଥିବା କାରଣରୁ ଆଜି ଯେଉଁ ଫିନାନ୍ସିଆଲ ଲସ୍ ହେଉଛି ଯେଉଁଭଳି ଭାବରେ ଆଜି ଏକ ତ ସମସ୍ତ ପୌର ସଂସ୍ଥାଗୁଡ଼ିକ ଏକ ବ୍ୟାପକ ଅରାଜକତାର ଶିକାର ହେଉଛି, ଦ୍ୱିତୀୟ କଥା ହେଉଛି ଯେଉଁ ଫିନାନ୍ସିଆଲ ଲସ୍ ହେଉଛି କେନ୍ଦ୍ରୀୟ ସହାୟତାରୁ ନେଇକି ବିଭିନ୍ନ ଦିଗରୁ, ସେଥିରୁ ଅନ୍ତତଃ ସେ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ବ୍ୟାହତ ହେଉଛି ଏବଂ ସେ ବିକାଶକୁ ଆଉଥରେ ତା ରାସ୍ତାରେ ଚଲାଇବା ପାଇଁ ନିର୍ବାଚନ ଠିକ୍ ସମୟ ହେଉ ବୋଲି ଆମେ ଚାହୁଁଥିଲୁ ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେଉଁ ଚାହିଁ ଜଳକା ଖେଳ ଖେଳୁଥିଲେ ମୁଁ ଭାବୁଛି ଆଜି ତା'ର ଗୋଟେ ଅନ୍ତ ଘଟିବ ଏବଂ ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି ସେ କଥାଟିକୁ କରିବା ପାଇଁ। ଆମେ ତ ନିର୍ବାଚନ ହେବା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଲଢ଼େଇକୁ ଜାରି ରଖିବୁ, ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବୁ, ମାନ୍ୟବର ନ୍ୟାୟାଳୟଙ୍କ ଜରିଆରେ ହେଉ କିମ୍ବା ଲୋକଙ୍କର ମତକୁ ନେଇକି ହେଉ, ଆମେ ଲୋକ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁ। ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ହେଲେ ହିଁ ସେ ଅଞ୍ଚଳଗୁଡ଼ିକର ବିକାଶ ହେବ, ଏକଥାର ସ୍ପଷ୍ଟତା ବି ଆମେ ହୃଦୟଙ୍ଗମ କରିଛୁ। ଆମେ ଭାବୁଛୁ ସରକାର ବି ସେ କଥା ବୁଝିବେ ନାହିଁ। ଏକା ସାଙ୍ଗରେ ତ ଯୋଡ଼ିଏ ନିର୍ବାଚନ ହେବା ସମ୍ଭାବନା କମ୍ ଅଛି, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପରେ ପରେ ହେବ। ଆମେ ଭାବୁଛୁ ଯଥାଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ଦେବେ ଏବଂ ପୌର ନିର୍ବାଚନ ଯେଉଁ ଆବଶ୍ୟକତା ତାକୁ କରିବା ପାଇଁ, ପୌର ନିର୍ବାଚନକୁ କରାଇବା ପାଇଁ ସରକାର ତାଙ୍କର ନିଷ୍ପତ୍ତି ଜଣାଇବେ। ଦେଖନ୍ତୁ ସରକାର ଭୟଭୀତ ଥିଲେ ଏବଂ ସାଧାରଣ ଲୋକ ନିର୍ବାଚିତ ପ୍ରତିନିଧିଙ୍କ ସେବା ପାଉନଥିଲେ। ସରକାର ସରକାରୀ ଅଫିସରଙ୍କ ଦ୍ୱାରା ମ୍ୟୁନିସିପାଲିଟି କର୍ପୋରେସନ ମ୍ୟୁନିସିପାଲିଟି NSEକୁ କଣ୍ଟ୍ରୋଲ କରି ରଖିଥିଲେ ଏବଂ ନିର୍ବାଚନକୁ ଯିବା ପାଇଁ ଭୟ କରୁଥିଲେ। ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ଚାପରେ କୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ନିର୍ବାଚନକୁ ସ୍ୱାଗତ କରୁଛୁ ଏବଂ ନିର୍ବାଚନର ଯେଉଁ ରିଜର୍ଭେସନ ପ୍ରକ୍ରିୟା ସ୍ୱଚ୍ଛତାର ସହ ହେଉ ଏବଂ ସବୁ ବର୍ଗକୁ ନ୍ୟାୟ ମିଳୁ ଏବଂ ସରକାର ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିକି ନିର୍ବାଚନକୁ ଯାଆନ୍ତୁ। ଇଏ ବାହାନା ନେଇକି ପୁଣି ସରକାର ଏହାକୁ ଯଦି ଅବହେଳା କରନ୍ତି ଏବଂ ନିର୍ବାଚନକୁ ଘୁଞ୍ଚିବା ପାଇଁ ପ୍ରଚେଷ୍ଟା କରନ୍ତି, ନିଶ୍ଚିତ ରୂପେ ସାଧାରଣ ଜନତାଙ୍କର ସ୍ୱର ତୀବ୍ର ହେବ। ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନ ମାନଙ୍କରେ ସଫେଇ କାର୍ଯ୍ୟକ୍ରମରୁ ନେଇ ମୌଳିକ ସୁବିଧା ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ପହଞ୍ଚୁନାହିଁ ଏବଂ ସରକାରୀ ଅଫିସରମାନେ ନାଇରେ ତେଲ ପକାଇ କେବଳ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି, ୟା ବିରୁଦ୍ଧରେ ଏ ସ୍ୱର। ତେଣୁ ଆମେ ଆଶା କରୁଛୁ ସରକାର ସ୍ୱଚ୍ଛତା ସହ ନିର୍ବାଚନକୁ ଯିବେ ଏବଂ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରସ୍ତୁତି ସହ ଅଛି ନିର୍ବାଚନକୁ ସମ୍ମୁଖୀନ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନର ଡ୍ୟୁ ଥିଲା, ସରକାର ଏହାକୁ 2 ବର୍ଷ ଘୁଞ୍ଚାଇ ସାରିଲେଣି। ଆମେ ଅନୁରୋଧ କରିବୁ 3.5 ବର୍ଷ ଏବଂ କଟକ କର୍ପୋରେସନରେ 2 ବର୍ଷ ରୁଦ୍ଧ ହୋଇଗଲାଣି।
आम अनुरोध करूँ सरकार को तुरंत ए प्रक्रिया शेष करूँ एवं विज्ञप्ति प्रकाश कर निर्वाचन को जातु।